ମୋର ଗୋଟେ ଛୋଟିଆ ସାକ୍ଷ୍ୟ ଗୋଟେ ଅଛି। ପ୍ରଭୁଙ୍କ ନାମରେ ଗୌରବ ହଉ। ପ୍ରଭୁ ମହାନ କାର୍ଯ୍ୟ କରିଛନ୍ତି। ଆଗାମୀ କାଲିରେ ମୁଁ ଯୋଉ ଶିଶୁ ନିମନ୍ତେ ପ୍ରାର୍ଥନା ଅନୁରୋଧ ଦେଇଥିଲି, ତାଙ୍କର ନିଶ୍ୱାସ ନଥିଲା, କିଛି ବି ନଥିଲା। ପ୍ରେୟର କଲାରୁ ବହୁତ ଚିଲ୍ଲାଇ କାନ୍ଦିଲା ସେ ଶିଶୁ ପାଇଁ ମୋର ପାଖରେ। ମୁଇଁ କହିଲି ମେଡିକାଲ ଧରିକି ଯାଅ। ବୋଲା ତାଙ୍କେ ନେଲେ ଗାଁକୁ, ଗାଁ ଏଠି ପାଖରେ ଆକା ବରିଗୁମା ମେଡିକାଲ ନେଲେ। ପରେ ଗରମ ହାବାରେ ରଖିଲେ। ପୁଣି ସକାଳ ପାଇଲା ପରେ ମୁଁ ଫୋନ କଲି, କେମିତି ବାବୁ ଅଛନ୍ତି? ନାଇଁ, ଟିକେ ଭଲ ଅଛନ୍ତି ଦିଦି, ପ୍ରେ କର ମୋର ପୁଅ ଆରି ଅଧିକ ଭଲ ହଉ ବୋଲେ ତାର ମା ମୋର ପାଖରେ ବାର ବାର କଲ୍ କଲା। ପରେ ଏକ୍ସରେ କାଢିଲେ, ଡକ୍ଟର କହିଲେ ପୁଣି ଏକ୍ସରେ କାଢ ବୋଲି। ଏକ୍ସରେ କାଢିକି ଫଟୋ ମୋର ପାଖରେ ଆଗରେ ଛାଡିଲେ ଫଟୋ। ହେଲେ ଏଇଟା କଣଟା ଦିଦି ବୋଲି କହିଲାରୁ ଡକ୍ଟର ଆକା ଜାଣିବେ, ଆମେ ତ ଜାଣିବୁ ନାହିଁ। ଯୋଉଟା ହଉ ପ୍ରଭୁଙ୍କର ନାମ ଧନ୍ୟବାଦ। ପ୍ରଭୁ ବାବୁକୁ ସୁସ୍ଥ କରନ୍ତୁ। କଣ ପାକା ଜମା ହେଇଥିବ ବୋଲିକରି ମୁଇଁ କହିଲି। ପରେ ଡକ୍ଟର ବି ସେ କଥା ଆକା କହିଲେ। ବାବୁ ପ୍ରଭୁଙ୍କ ନାମ ଧନ୍ୟବାଦ। ପ୍ରଭୁ ବାବୁକୁ ସମ୍ପୂର୍ଣ୍ଣ ପ୍ରଭୁ ସୁସ୍ଥ କରିଛନ୍ତି। ଧନ୍ୟବାଦ। ପ୍ରାର୍ଥନା କର ଏ ଛୋଟିଆ ସାକ୍ଷ୍ୟ ନିମନ୍ତେ ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଆମେନ୍। ହାଲେଲୁୟା। ଉଷା ଭଉଣୀ, ବିଶ୍ୱାସରେ ପ୍ରାର୍ଥନା କେବେ ବିଫଳ ହୁଏ ନାହିଁ। ଆଉ ପ୍ରଭୁ ପ୍ରାର୍ଥନାକୁ ଶୁଣନ୍ତି ଆଉ ଉତ୍ତର ଦିଅନ୍ତି। ସିଏ ଆପଣଙ୍କୁ ବ୍ୟବହାର କରୁଛନ୍ତି ଭଉଣୀ। ଆପଣଙ୍କୁ ତାଙ୍କ ରାଜ୍ୟ ସକାଶେ ମନୋନୀତ ହେଇଛନ୍ତି। ପ୍ରଭୁ ଆପଣଙ୍କୁ ଆହୁରି ମାଇଟିଲି ବ୍ୟବହାର କରନ୍ତୁ। ଆମେନ୍। Amen. Amen. Amen.